ଜୟ ଜଗନ୍ନାଥ ବନ୍ଧୁ। ବାପା ସାରା ଜୀବନ ପଇସା ପଛରେ ଗୋଡ଼େଇ ଗୋଡ଼େଇ, ଗୋଟେ ବାପା ସାରା ଜୀବନ ନିଜର ମେହନତ କରିକିରି, ତୁଣ୍ଡ ଝାଳ ମୁଣ୍ଡରେ ମାରିକିରି, ବର୍ଷା ଖରା ଶୀତ ଖାଇକିରି, ପରିଶ୍ରମ କରିକିରି, ପେଟରେ ଓଦାକନା ପକେଇକି ପଇସା କମେଇ ସାରିଲା ପରେ ଯେତେବେଳେ ପିଲାମାନଙ୍କୁ ପାଳି ଆସେ, ସେଠୁ ପିଲାମାନଙ୍କ ଭିତରେ ଆପୋସ ଭିତରେ ଝଗଡ଼ା ହେଇକି ସେଟା ମୁଁ ନେବି, ସେ ପୁଅ କହୁଥିବ ଏ ସମ୍ପତ୍ତିଟା ମୁଁ ନେବି, ସେ କହୁଥିବ ମୁଁ ନେବି। ଏଇଟା ଦେଖିଲା ବେଳକୁ ବାପାର ଦୁଃଖ କେହି ବୁଝିବା ପାଇଁ ନାରାଜ। ବାପାର ଦୁଃଖ, କଷ୍ଟ, ଭୋକ, ଯନ୍ତ୍ରଣା, ବେଦନା, ଏତେ ଦିନର ପରିଶ୍ରମ ବୁଝିବା ପାଇଁ କି ସମସ୍ତେ ନାରାଜ। କିନ୍ତୁ ବାପା କଷ୍ଟରେ କମେଇଥିବା ପଇସାଟାକୁ ପିଲାମାନେ ନେବା ପାଇଁ ସେ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଇ, ଗଣ୍ଡଗୋଳ ରହିକି ଛିନଛତ୍ର ହେଇଯାଆନ୍ତି। ହଁ, ଜୟ ଶ୍ରୀ। ଯେତେବେଳେ ପିଲାମାନେ ବାପାର କଷ୍ଟଟାକୁ ବୁଝିବା ପାଇଁ ଚେଷ୍ଟା ଆରମ୍ଭ କରନ୍ତି, ତାପରେ କ'ଣ ହୁଏ ଜାଣିଛନ୍ତି ସାଙ୍ଗମାନେ? ବାପା ଆଉ ଇଏ ଦୁନିଆରେ ଆଉ ନଥିବେ ଆଜ୍ଞା। ସେତେବେଳେ ଯେତେ ଆପଣ ମୁଣ୍ଡ ବାଡ଼େଇକି କାନ୍ଦିଲେ, ନା ବାପା ଆଉ ଥିବେ, ନା ବାପା ଆଉ ଆସିବେ।